ଯାଜପୁର ଧର୍ମଶାଳା ଥାନା ଅଞ୍ଚଳରୁ ଆସିଲା ଲଭ୍ ଜିହାଦର ସାଙ୍ଘାତିକ ଅଭିଯୋଗ ଏହି ଯୁବତୀଙ୍କ ବାପା ଥାନାରେ ଅଭିଯୋଗ କରିବା ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ଝିଅକୁ ଅପହରଣ କରି ନିଆଯାଇ ଏବେ ନିର୍ଯାତନା ଦିଆଯାଉଛି ବୋଲି ଏବଂ ଧର୍ମ ପରିବର୍ତ୍ତନ ପାଇଁ ଧମକ ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି ପାଖକାର ସେଖ୍ ଅବଦୁଲ ଓରଫ ବବି ତାଙ୍କ ଝିଅକୁ ଅପହରଣ କରି ନେଇଥିବା ସେ ଅଭିଯୋଗ କରିଛନ୍ତି ତାଙ୍କ ଝିଅକୁ ଖୋଜି ବାହାର କରିବା ପାଇଁ ସେ ଯାଜପୁର ଏସ୍ପିଙ୍କ ପାଖରେ ନିବେଦନ କରିଥିଲେ ହେଲେ ତାଙ୍କ କଥା କେହି ଶୁଣି ନଥିଲେ ବୋଲି ନିଖୋଜ ଯୁବତୀଙ୍କ ବାପା ଅଭିଯୋଗ କରିଛନ୍ତି ଏବେ ଯୁବତୀଙ୍କ ପତ୍ତା ମିଳୁନାହିଁ ତେବେ ଯୁବତୀ ତାଙ୍କ ମାଙ୍କୁ ଫୋନ୍ କରି ତାଙ୍କୁ ଶୀଘ୍ର ଉଦ୍ଧାର କରିବାର ଅଡ଼ିଓ ଭାଇରାଲ୍ ହୋଇଛି ଯାହାକୁ ନେଇ ଧର୍ମଶାଳା ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି ଅନ୍ୟବେଳେ ଯୁବତୀଙ୍କ ଅପହରଣରେ ଅପରାଧିକ ଷଡ଼ଯନ୍ତ୍ର କରିଥିବା ଏବଂ ଅପହୃତାଙ୍କ

ଦଶମ ଶ୍ରେଣୀର ଜଣେ ନାବାଳିକା ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ନ୍ୟାୟ ପାଇଁ ସୋର ଥାନାର ଦ୍ୱାରସ୍ଥ ହେଲେ ନାବାଳିକାଙ୍କ ପରିବାର ଲୋକେ ବାଲେଶ୍ୱର ଜିଲ୍ଲା ସୋରଥ ଥାନା ଅଞ୍ଚଳର ଜଣେ ଦଶମ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ କଟକ ମାହାଙ୍ଗା ଅଞ୍ଚଳର ଦୀପକ କୁମାର ସାହୁ ନାମକ ଜଣେ ଯୁବକ ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘ ବର୍ଷ ହେବ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ପରିବାର ଲୋକେ ଜାଣିବା ପରେ ବିବାହ ପାଇଁ କହିବାରୁ ଦୀପକ ଝିଅ ଘର ଲୋକଙ୍କୁ ଡାକି ନେଇ ଝିଅର ପରିବାର ଲୋକେ ନ୍ୟାୟ ପାଇଁ ସୋର ଥାନାର ଦ୍ୱାରସ୍ଥ ହୋଇଛନ୍ତି

त्यो मध्य जनापुर छि असमर्थित सुरुत्र जनापुर छि ताकर से जो महागा अञ्चलको बडो बडो नेता माने एठी प्रेसर प्रक्रिया पे चेष्टा गर्छन् जे कोनो परिस्थिति जति जिओदी आगुको नबडी पारो तार केस केच न हो आय प्रकार प्रेसर भको जन्दि